पथिक मु तुमे काम आशा
ସମସ୍ତଙ୍କୁ ଖ୍ରୀଷ୍ଟିୟ ନମସ୍କାର। ପ୍ରଭୁଙ୍କର ଗୌରବ ନିମନ୍ତେ ବର୍ତ୍ତମାନ ମିଲନ ଷ୍ଟୁଡିଓ କଟକରେ ପ୍ରଭୁଙ୍କର ଗୌରବ ନିମନ୍ତେ ଗୋଟିଏ ଗୀତ ଆମେ ଭଏସ୍ ରେକର୍ଡ଼ କଲୁ, ପ୍ରଶଂସା ନିବାସୀ। ବହୁତ ସୁନ୍ଦର ଗୀତଟିଏ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଗୀତ ହୃଦୟ ସ୍ପର୍ଶ କରିବ ଏବଂ ପ୍ରଭୁଙ୍କର ସେବା କାର୍ଯ୍ୟ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଆଉ ଏହି ଗୀତରେ ବିଶେଷ ସହଯୋଗିତା କରିଛନ୍ତି ପ୍ରଭୁଙ୍କର ପ୍ରିୟ ଦାସ ଶିବନନ୍ଦ ସାର୍ ଏବଂ ଷ୍ଟିଫେନ୍ ସାର୍। ଆଉ ଦୟାକରି ଯେତେ ଜଣ ବି ଆପଣମାନେ ଏହି ଗୀତକୁ ଦେଖୁଛନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନମୋହନ ନାଗ ଅଫିସିଆଲ୍, ଏହି ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନେ ଦୟାକରି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ସମସ୍ତଙ୍କୁ ଧନ୍ୟବାଦ।